ଆମର ଆମ୍ବ ଗଛ ବଢିଯାଇଛି ଯେ କେନ୍ଦା ମାନେ କାଟିବା ପାଇଁ ଆଜ୍ଞା ମାନଙ୍କୁ ଡାକିଛୁ। ଆମ୍ବ ଗଛ ବଢିବାଟା କି ପାଇଁ କାଟୁଛ, କିସ ଲାଭ ହେବ? ଆମେ ସବୁ ବର୍ଷ ଆମ୍ବ ଡାଲ କାଟୁଛୁ, ତୁମେ କାଟୁନୁ କି? ଆମେ କେବେ କାଟିନୁ, ଆମେ କେବେ ଜାଣିନୁ ଆଜ୍ଞା। ଆଙ୍କ ମାନଙ୍କୁ ଟିକେ ବୁଝି ଦିଅନ୍ତୁ ଆମ୍ବ ଡାଳ କାଟିବା କଥା ହେଲା। ଆମ୍ବ ଡାଳ କାହିଁକି କଟା ହବ ମୁଁ ବୁଝେଇ ଦେଉଛି। ଆମ୍ବ ଡାଳ ଯେଉଁ ଶୁଖିଲା ଡାଳକୁ ଆଗେ କାଟିବା, ଉପର ଡାଳ କାଟିବା। ଶୁଖିଲା ଡାଳ କାଟିବା ଉଦ୍ଦେଶ୍ୟ ହେଉଛି ରୋଗ ପୋକ କେମିତି ନ ହେବା ପାଇଁ। ଆମେ ଉପର ଡାଳ କାଟିବା, ଯେଉଁଟା ଉପରକୁ ପୁରା ମୁହଁ କରିକି ରହିଛି, ସେ ଡାଳ କାଟିଲେ କ'ଣ ହେବ ନା, ସୂର୍ଯ୍ୟ ଆଲୋକ ଭିତରକୁ ବେଶୀ ପଶିବ, ଗଛ ଆଡ଼ିକି ଆସିବ। ଆସିଲେ କ'ଣ ହେବ, ତା'ର ପତ୍ର ଉପରେ ପଡ଼ିଲେ ପତ୍ର ଖାଦ୍ୟ ତିଆରି କରେ ଗଛ ପାଇଁ, ଏବଂ ଖାଦ୍ୟ ତିଆରି କଲେ ତା'ର ସାଇଡ଼ ଶାଖା ଗୁଡ଼ାକ ଡାଳ ଗୁଡ଼ାକ ଆଉ ଭଲ ଭାବରେ ବଢ଼ିବ ବାହାରକୁ, ଏବଂ ସାଇଡ଼ ଡାଳ ଯେତେ ବଢ଼ିବ ଆମ୍ବ ସେତେ ଅଧିକ ପାଇବା ଆମେ। ଆଉ ମଧ୍ୟ ଯେତିକି ଉପର ଡାଳ କହିଲ, ତାପରେ ତଳକୁ ଯେତିକି ଭୂମିକୁ ଲାଗିକି ରହିବ ସେ ଡାଳ କାଟିବାର ଅଛି। କାରଣ ସେ ଡାଳ ନ କାଟିଲେ ଆମ୍ବ ବଉଳ ହେଲା ବେଳକୁ ଯେଉଁଟା ଆମ୍ବ ଫଳିବ ତଳକୁ ଲାଗି ଧରିବ, ତଳକୁ ଲାଗିଲା ବାଦେ ମାଟିରେ ଯେଉଁ ଫଳ ଲାଗୁଛି ସେ ଫଳଟା ନଷ୍ଟ ହୋଇଯିବ, ଏଣୁ ତଳ ଡାଳ ସବୁ ପୂର୍ଣ୍ଣିଂ କରିବାକୁ ପଡ଼ିବ। ଆଜ୍ଞା, ଆମ୍ବର ବଗିଚାରେ ଛୋଟ ଗଛ ଅଛି, ତାପରେ ବଡ଼ ଗଛ ଅଛି, ସେଇଟା ସବୁ ବଡ଼ ଗଛ ସାନ ଗଛ କଟାବ ନା ଖାଲି ବଡ଼ ଗଛ କଟାବ? ଆଜ୍ଞା, ଗୋଟେ ବର୍ଷ ଗଛଠୁ ଆରମ୍ଭ କରି ବଡ଼ ଗଛ ପର୍ଯ୍ୟନ୍ତ ସବୁ ଗଛରେ କଟା ହେବ ହେଲା। ଆଚ୍ଛା, ଯେତେବେଳେ 3 ଫୁଟ ହାଇଟ୍ର ଗଛ ହୋଇଯିବ ସେତେବେଳେ ଅଧିକ ଉଚ୍ଚ ନ କରିବା ପାଇଁ ସେତେବେଳେ କଟା ହେବ। 3 ବର୍ଷ 3 ଫୁଟ ହାଇଟ୍ ହୋଇଗଲେ ସାଇଡ଼୍କି ବ୍ରାଞ୍ଚ ହେବ, ବଢ଼ିବ। ହଁ, ଆଉ ସେ ଭଉଣୀ ଆମର ସବୁ ବର୍ଷ ମୋତେ ଡାକୁଛନ୍ତି, କଟା କାଟା କରଉଛନ୍ତି, ତେଣୁ ତମେମାନେ ଯଦି ଡାକିବ ମୁଁ ଆସିବି ହେଲା। ଜୁନ ମାସରୁ ଅଗଷ୍ଟ ମାସ ଭିତରେ ଆମେ ଡାଳ କାଟିପାରିବା, ମନେ ରହିଲା ତ? ଆମ୍ବ ଗଛରେ ଡାଳକୁ କେଉଁ ମାସରେ କାଟିବା ଉଚିତ? ଜୁନରୁ ଅଗଷ୍ଟ ମାସ ଭିତରେ। ଭଉଣୀ, ତମର ଏ ଗଛଟା କେତେ ବର୍ଷ ହେଲା? 20 ବର୍ଷ ହେଇଗଲାଣି। ଆଚ୍ଛା, ହଉ, ମୁଁ ବର୍ତ୍ତମାନ ବୁଝେଇ ଦେଉଛି ଏଇ ଗଛର କେଉଁଠି କ'ଣ କଟା ହେବ, ତମେ ସବୁ ଦେଖ। ହଁ, ଏଇ ଯେଉଁ ଶୁଖିଲା ଡାଳ ଅଛି ହେଲା, ଦେଖୁଛ ତ ସବୁ ଶୁଖିଲା ଡାଳ, ଏ ଯେମିତି ଯେତେ ଶୁଖିଲା ଡାଳ ଏ ଗଛରେ ଅଛି ସେଗୁଡ଼ା ଆମେ କାଟିଦେବା। ଏପଟେ ଗଛର ଡାଳ କାଟିଲେ, ବର୍ତ୍ତମାନ ଆମେ ଉପର ଡାଳ କାଟିବା, ସୂର୍ଯ୍ୟକିରଣ ଆସିବ ଭିତରକୁ ପାଇଁ। ଉପର ଡାଳ ନ କାଟିଲେ ସୂର୍ଯ୍ୟକିରଣ ଭିତରେ ପଶିପାରିବ ନାହିଁ, ଉପର ଡାଳ ପାଖରେ ଅଟକି ଯାଉଛି ହେଲା। ବର୍ତ୍ତମାନ ଆମେ ଉପର ଡାଳ କାଟିବା, ଦେଖିଲ ନା କେମିତି କଟା ହେଲା ହେଲା। ତାଙ୍କ ଗଛ ଯେତେବେଳେ ଛୋଟ ଥିଲା ସେତେବେଳେ ମୁଁ ଆସି କାଟିଥିଲି, ଗଛ ଛୋଟବେଳେ କେମିତି କଟା ହେବ, ଗଛର ଗଣ୍ଡିଟା ଯେତେବେଳେ ଭୂଇଁଠୁ 3 ଫୁଟ ହାଇଟ୍ ହୋଇଯିବ ହେଲା, 3 ଫୁଟ ଉଚ୍ଚତା, ଏଇ ଉଚ୍ଚତା ହୋଇଯିବ ସେତେବେଳେ ତା'ର ଉପର ବ୍ରାଞ୍ଚ ଗୁଡ଼ାକ ଆମେ କାଟିକି ତାକୁ ସାଇଜ୍ କଲେ। ଆଚ୍ଛା, କାଟିଦେଲା ମାନେ ଆଉ ତା'ର ବ୍ରାଞ୍ଚ ବାହାରିବନି, ଯେଉଁ ଖାଦ୍ୟ ସେ ଗ୍ରହଣ କଲା ସେ ଗଣ୍ଡି ଆମ୍ବ ଗଛର ଗଣ୍ଡି ସେଗୁଡ଼ା ସିଏ ପାଇକି କ'ଣ ହେବ, ଆସ୍ତେ ଆସ୍ତେ ମୋଟା ହୋଇକି ଗଛଟା ଷ୍ଟ୍ରଙ୍ଗ୍ ହେବ ହେଲା, ଯେମିତି ପବନରେ ଆଉ ଭବିଷ୍ୟତରେ ଭାଙ୍ଗିଯିବାର ଭୟ ରହିବନି। ତାପରେ କ'ଣ ହେବ ନା ସାର୍, ତା ସାଇଡ଼୍ରେ ବଢ଼ିବ, ମାନେ ଏ ପାର୍ଶ୍ୱ ଡାଳ ଗୁଡ଼ାକ ଚାରିଆଡ଼ିକି ବଢ଼ିବ, ଗଛର ଉଚ୍ଚତା ନ ବଢ଼ିଲେ ଆମକୁ ଅମଳ କରିବା ପାଇଁ ସୁବିଧା ହେବ ସାଇଡ଼୍ରୁ ହେଲା। ହଁ, ଦେଖୁଛ ନା ଏ ଗଛର 2ଟା ଗଛର ଡାଳ କେମିତି ଏକାଠି ହୋଇଗଲାଣି ହେଲା, ତେଣୁ ଆମେ ତାକୁ ସାଇଜ୍ କରି କାଟିଦେବା, ଯେମିତି 2ଟା ଡାଳ ଏକାଠି ହେବ ନାହିଁ ହେଲା। ଗଛ ଛୋଟ ହୋଇଗଲା, ହଁ, ଚାରିଆଡ଼େ ବ୍ରାଞ୍ଚ ଖୋଲିଗଲା, ଆମେ ଯେତେବେଳେ ଔଷଧ ପକାଇବା ଚାରିଆଡ଼େ ଔଷଧ ପକାଇ ସୁବିଧାରେ ପଡ଼ିପାରିବ ହେଲା। ତାପରେ ସୂର୍ଯ୍ୟକିରଣ ଅଧିକ ପଶିଲେ ପୋକ କେଉଁଠି ରହନ୍ତି, ଅନ୍ଧାରିଆ ଜାଗାରେ ବେଶୀ ରହନ୍ତି, ସୂର୍ଯ୍ୟକିରଣ ଅଧିକ ପଶିଲେ ସେ ଅଣ୍ଡା ଦେବା ପାଇଁ ସୁବିଧା ହେବନି କି ପୋକ ବେଶୀ ହେବେନି ଗଛରେ। ଆମ୍ବ ଗଛର ଡାଳକୁ କାଟିଲେ କି ଲାଭ ମିଳିବ? ଆମ୍ବ ଗଛର ଡାଳକୁ କାଟିଲେ ଗଛ ସୂର୍ଯ୍ୟକିରଣ ଭଲ ଭାବରେ ପାଇପାରିଥାଏ। ଉଇ ଲାଗି ଖରାପ ହୋଇଯାଇଥିବା ଡାଳ କାଟିଲେ ଏହା ଅଧିକ ଖରାପ ହେବାରୁ ବଞ୍ଚାଇଥାଏ। ଔଷଧ ବ୍ୟବହାର କରିବା ସମୟରେ ଗଛର ଚାରିଦିଗରେ ଭଲ ଭାବରେ ପଡ଼ିପାରିଥାଏ। ଆଜ୍ଞା, ଗଛ କାଟିବା ପାଇଁ କ'ଣ କ'ଣ ଦରକାର? ଏଇ ଛୋଟ ଗଛ କାଟିବା ପାଇଁ କଇଁଚି ଭଳି ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି ସିକେଚର ହେଲା। ବଡ଼ ଗଛର ଡାଳ କାଟିବା ପାଇଁ ଗୋଟେ କରତ ଦରକାର, ତାର ଏମିତି ବେଣ୍ଟ ଲାଗିଥିବ, ଲମ୍ବା ହେଇପାରିବ, ହଁ, ଗୋଟେ କରତ ଦରକାର।
ଆମେ ଜାଣିନଥିଲୁ ଆଜ୍ଞା ଏମିତିର କଥା, ତୁ ଏବେ ଶିଖିଲାକୁ ତୁମେ କହିଲାକୁ ଆମେ ଜାଣିପାରିଲୁ, ଆଉ କେବେ ହେଲେ ତୁମକୁ ଆମେ ଜଣେଇକିନା ଡାକିବୁ ଆଜ୍ଞା, ଏତିକି କଥା ତୁମେ ଶିଖିଲୁ। ଆଉ ତୁମମାନଙ୍କୁ ସବୁ ଧନ୍ୟବାଦ। ଆଉ ତୁମେ ଟିକେ କଥା ଯେଉଁ କଥା କହିଲି ମାନିବ, ଆଉ ସେ ଅନୁଯାୟୀ କାମ କରିବ ହେଲା।